ପ୍ରଥମତଃ ଦହି ପଖାଳ ପ୍ରସ୍ତୁତ କରିବା ପାଇଁ ରୋଷେଇ ଭାତ ଯେଉଁ ପ୍ରସ୍ତୁତ କରିବା ତାକୁ ଟିକେ ନରମ କରିବା କାରଣ ନରମ ଭାତରେ ପଖାଳଟା ବହୁତ ଭଲ ହୋଇଥାଏ ଆଉ ଗୋଟେ ଅଛି ଚାହିଁ ପଖାଳ ଗୋଟେ ହେଉଛି ବାସି ପଖାଳ ଆମେ ଯଦି ଇନଷ୍ଟାଣ୍ଟ ପଖାଳ ପ୍ରସ୍ତୁତ କରିବା ସାଙ୍ଗେ ସାଙ୍ଗେ ଭାତ ରୋଷେଇ କରି ପ୍ରସ୍ତୁତ କରିବା ଏହି ଦହି ପଖାଳ ପାଇଁ ଯେକୌଣସି ଭଜା ବା ତରକାରୀ କରିବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିନେବା କୌଶଳା ଶାଗ ନେଇଛି ଆଳୁ ନେଇଛି ଆଉ ବାଇଗଣ କଖାରୁ ଫୁଲ ଧନିଆ ପତ୍ର ପିଆଜ ରସୁଣ ଏଇଭଳି ସବୁ ଜିନିଷ ରଖି ନେଇଛି ଆଗରୁ ଆଉ ମାଛ ଭଜା କରିବି ଆଉ ଗୋଟେ ତରକାରୀ କରିବି ସେଥିଲାଗି ଛୋଟ ମାଛ ଆଉ ବଡ଼ ମାଛ ମଧ୍ୟ ନଉଛି ଆ ସହ ତ ଏଇଟା ବହୁତ ଭଲ ଲାଗେ ଏ ରେସିପି ଦହି ପଖାଳ ସହିତ ଭଲ ଲାଗେ ସେଥିଲାଗି ମୁଁ ସବୁ ଏଇସବୁ ଇନଗ୍ରିଡ଼ିଏଣ୍ଟ ନେଇଛି

গাড়ি সারা পরে টিকি সফট করে করুচি কারণ এর পখাড় ভাল হুয়ে তো এইভাবে গাড়ি দেওয়া পরে মুহে পা পখাড় প্রস্তুত করে নেবি এবার বড় চূড়া মু কিছু বিরি বড় আউ ছোট বিরি বড় আকু ভাজি নেবি ତ ସେଥିଲାଗି ମୁଁ ଗୋଟିଏ କଡ଼େଇ ବସେଇ ଦେଉଛି କଡ଼େଇ ଗରମ ହେଲା ପରେ ବିରି ବଡ଼ି ପକାଇ ଦେଉଛି ଆଉ ତାକୁ କିଛି ସମୟ ଭାଜି ଦେଉଛି ଟିକିଏ କଲର୍ ଚେଞ୍ଜ ହେଲା ପରେ ଗୋଟେ ଚାମଚ ସୋରିଷ ତେଲ ଦେଇ ଆକୁ ଭାଜି ନେବି ଯେମିତିକି ଟିକିଏ ମୁଡ଼ମୁଡ଼ିଆ ହୋଇ ଭାଜିଯିବ ଭାଜି ହୋଇଯିବ এই পখাটা আমাৰ অতি প্ৰিয় প্ৰভু শ্ৰী জগন্নাথ পাখে বি আমাৰ যভু শ্ৰীজগন্নাথৰ ধূপৰে পখা ভোগ হৈ থাকে আখা বিভিন্ন প্ৰকাৰ পখা অভু পাখেৰে সুবাস পখা চুপুড়া পখা তাৰপৰা মিঠা পখা এইপৰি বিভিন্ন প্ৰকাৰ পখা ভোগ দিয়া যায় তেণুক পখা বিশেষত বহুত আমি সংস্কৃতিৰে ত দেখুন বড় আমার ভাজিগাল কলার চেঞ্জ করে গলা তাকে কাঠিনেবিপরে সেই কড়াইতে কিছু তেল শাক নিয়েি তা ভালভাবে কাটি দিয়েছি তো ছোট ছোট করে ধর কাটাই মুখ কড়াইতে শাকটা ভাজবি সেলি সোরষ তেল নি সোরিষ তেল গরম হলাপরে কিছু জিরা দাবি লঙ্কা কিছু রেড চিলি দেওয়া পরে লঙ্কা শুখিলা লঙ্কা দেওয়া পরে মুসন পিয়াজ ରସୁଣଟା ଟିକିଏ ଦେଲେ ବହୁତ ଟେଷ୍ଟ ଆସେ ତେଣୁକରି ଯେତେବେଳେ ଶାଗ ବି କରିବେ ରସୁଣର କ୍ୱାଣ୍ଟି ଟିକେ ଅଧିକ ରଖିଲେ ଟେଷ୍ଟ ଭଲ ଆସେ ତ ଏଇଭଳି ଭାଜି ନେବା ପରେ କିଛି ସମୟ ପରେ ଆମେ ଶାଗ ଦେଇଦେବା

পিঁয়াজ কঞ্চা লঙ্কা এইসব দি আধে রুণ দোচি আধে র বড় চুরাটা প্রস্তুত করে নেবি ତ ଏବେ ବି ଶାଗ ହେଇଗଲାଣି ଶାଗଟା କାଢ଼ିଦେବା ମୋତେ ବିଭିନ୍ନ ପ୍ରକାର ତରକାରୀ ବା ଭଜା କରିବା ପାଇଁ ପଡ଼ୁଛି ତେଣୁକରି ମୁଁ ଆଜି ଫଟାଫଟ ରୋଷେଇ କରୁଛି କାରଣ ପିଲାମାନେ ମଧ୍ୟ ଦହି ପଖାଳ ବହୁତ ଭଲ ପାଆନ୍ତି ଆମ ଘରେ ଯାହାକି ମଝିରେ ମଝିରେ ମୁଁ ଦହି ପଖାଳ କରେ ତ ଏବେ ଶାଗ ହେଇଗଲାଣି ଶାଗ କାଢ଼ି ନେବା ତା'ପରେ କଢ଼େଇରେ କିଛି ତେଲ ଦେଇ ଦେଉଛି ମାଛ ଭାଜିବା ପାଇଁ ବଡ଼ ମାଛଟା ମୁଁ ଆଗ ଦେଇ ଦେଉଛି ଯାହାକି ବଡ଼ ମାଛ ଭାଜି ସାରିଲା ପରେ ମୁଁ ଛୋଟ ମାଛର ତରକାରୀଟା ବନେଇ ପାରିବି এইভৰি ক্ৰিপ্সি আকাৰে ভাজিব যে পখা সৈতে ভাজিব মাছটা টিকে ক্ৰিপ্সি ভজা হ'ব ৰেডি সেইয ମାଛ ବି ଶୀଘ୍ର ଭାଜି ହୋଇଗଲାଣି ବର୍ତ୍ତମାନ ମାଛ ଭଜା କାଢ଼ି ଦେଉଛି ଆଉ କରେଇରେ କିଛି ତେଲ ଦେଇ ମୁଁ ସେ ଛୋଟ ମାଛକୁ ଭାଜି ନେଉଛି ଛୋଟ ମାଛରେ ଯେହେତୁ ଲେମ୍ବୁ ରସ ଆମେ ଦେଇଥିଲେ ଏଇଟା ଜମା ଭାଙ୍ଗିବନି ଗୋଟିକିଆ ହିଁ ରହିବ ଏଇଭଳି ଆର ଗୋଟେ ଟିପ୍ସ ହେଲା ଲେମ୍ବୁ ରସ ଦେଇ ଭାଜିଲେ ଏ ମାଛଟା ଜମା ଭାଙ୍ଗିବନି ବେଳେବେଳେ ଭାଙ୍ଗିଯାଏ ଆଉ ଭଲ ଲାଗେନି ତେଣୁକରି ଏଇଭଳି ଦେଖୁଥିବେ କେତେ ସୁନ୍ଦର ଭାବେ ଭାଜି ହେଇଯାଉଛି ମୁଁ ଆଧିରେ ପେଷ୍ଟ ଗୋଟେ ଦେବି ସେଥିଲାଗି ସୋରିଷ ଜିରା ଶୁଖିଲା ଲଙ୍କା ଆଉ ରସୁଣ କିଛି ନେଇ ପେଷ୍ଟଟା ପ୍ରସ୍ତୁତ କରିଛି ଦେଇ ଦେଉଛି ବର୍ତ୍ତମାନ ଆଉ କିଛି ଟମାଟୋ ଗୋଟେ ବିଲାତି ରଖିଥିଲି ବିଲାତି ବାଇଗଣ ଛୋଟ ଛୋଟ କାଟିକିରି ଦେଇ ଦେଉଛି ଏବେ କିଛି ଲୁଣ ଦେଇଦେବି ହଳଦୀ ଗୁଣ୍ଡ ଆଉ କିଛି ମସଲା ଗୁଣ୍ଡ ଏଭଳି ଦେଇଦେଉଛି ଗରମ ମସଲା ଗୁଣ୍ଡ ମଧ୍ୟ ଦେଉଛି ଆଉ ଫ୍ଲେଭର ପାଇଁ ପାଣି ଦେଇ ଦେଉଛି ଅଳ୍ପ କିଛି ପାଣି ଦେବା କାରଣ ଏଇଟା ଝୁକ୍ଚୁକିଆ କରିବା ପଖାଳ ସହିତ ଖାଇବା ପାଇଁ ଆଧିରେ ବେଶୀ ଗ୍ରେଭି ରଖିବାକୁ ଭଲ ଏତେ ଭଲ ଲାଗେନି ତେଣୁକରି ଝୁକ୍ଚୁକିଆ କଲେ ଭଲ ଲାଗେ ଏଇଟା ହେଇସାରିଲା ପରେ ହବା ମୁଁ ଧନିଆ ପତ୍ର ମଧ୍ୟ ଆଡ଼୍ କରିବି ଆର ଫ୍ଲେବରଟା ବେଶି ଭଲ ଲାଗେ ଅତି ଶୀଘ୍ର ଏଇଟା ପ୍ରସ୍ତୁତ ହୋଇଯାଏ ଆଉ ଛୋଟ ମାଛ ଦେହ ପାଇଁ ବି ବହୁତ ଭଲ ତ ମଝିରେ ମଝିରେ ଆମେ ଛୋଟ ମାଛ ଖାଇବା ବି ନିହାତି ଦରକାର ଏବେ ଏଟା କରିବା ଭିତରେ ମୁଁ କଖାରୁ ଫୁଲ ଭଜା ପାଇଁ କିଛି ବେସନ ଦେଇ ଦେଉଛି ବେସନରେ ରସୁଣ କଞ୍ଚାଲଙ୍କା ପିଆଜ ତ କିଛି ହଳଦୀ ଗୁଣ୍ଡ କଞ୍ଚାଲଙ୍କା ମଧ୍ୟ ଦେଉଛି ହଳଦୀ ଗୁଣ୍ଡ ଟିକେ ଆଡ଼୍ କରୁଛି ଲୁଣ ଟିକେ ଦେଇ ଦେଉଛି ତ ମସଲା ଗୁଣ୍ଡ ଦେଇ ଦେଉଛି ତା'ପରେ କିଛି ପାଣି ଦେଇକରି ମୁଁ ଗୋଳେଇ ନେବି ଏ ପେଷ୍ଟଟା যা কি মতো কখারু ফুল ভজা চাহিলে আপনার তাহলে আমি যে অরুয়া চৌলের বি প্রস্তুত করে পাব এবে তরকারি দেখা বেড়াইগাল বর্তমান গ্রেভি কমিগালি বা ঝোল কমিগালি এইভাবে হিং ভাল লাগবে সেগে মু গ্যাসর ফ্লেমটা বন্ধ করে দেবি তো কেতে ফটাফট প্রস্তুত হয়ে যাও बहुत सुंदर भाव प्रस्तुत होगा बास्ना भी बढ़िया आसमान मुझ गैस्र फ्लेमटा बंद करदेवी तापर ताकि कखारूफुलूल भजा प्रस्तुत करवालावा बसई दे कि तेल दे सोरिष तेल तापर जो करी बटाणी से पेस्टर गोल गोटे गोटेदी কখাৰু ফুলটাই বহুত বঢ়িয়া লাগে টেষ্ট লাগে স্পেচিয়ালি পখাতে বহুত ভাল লাগে ফ্ৰেছ কখাৰু ফুল ভজা ত যে ফ্ৰেণ্ডছ মিলে নিহা আধেৰে ভজাটা প্ৰস্তুত কৰোঁ ଏହିଭଳି ଆକୁ ଟିକିଏ ମୁଳିଆ କରି କରିବାକୁ ପଡ଼ିବ ସେଥିଲାଗି ଆକୁ ହିସମ ଭଲ ଭାବେ ଭାଜିବାକୁ ପଡ଼ିବ ତାପରେ ଯେଉଁ ବାଇଗଣ ରଖିଥିଲି ତା' ଦେହରେ ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ ବର୍ତ୍ତମାନ ଏ ବାଇଗଣ ଦୁଇଟି ପୋଡ଼ି ଦେଉଛି ଆଉ ମଝିରୁ କାଟି ନେଇଛି ଜାଣିବା ପାଇଁ ପୋକ ବେଳେବେଳେ ଥାଏ ଯାହାକି ଦୀତ ହୁଏ ସେଥିଲାଗି ମୁଁ ତାକୁ ଏଇଭଳି କାଟିକିରି ପୋଡ଼ି ନେଉଛି ତ ଭଲ ଭାବେ ପୋଡ଼ିଗଲା ପରେ ଆମେ ତାକୁ କାଢ଼ିବା ଦୁଇ ସାଇଡ଼୍ ଭଲ ଭାବେ ବୁଲେଇ ବୁଲେଇ ଭଲ ଭାବେ ପୋଡ଼ିବାକୁ ପଡ଼ିବ ଆଉ ଏମିତି ପୁରା କଳା ହେଇଯିବ ଆର ଗୋଟେ ବଢ଼ିଆ ସୁନ୍ଦର ସ୍ମେଲ୍ ଆସିବ ତାପରେ ଆମେ ତାକୁ କାଢ଼ି ନେବା ଆଉ ଫ୍ରେଣ୍ଡସ୍ ଆଉ ଗୋଟେ ଜିନିଷ ଆକୁ କାଢ଼ିବା ପରେ ଥଣ୍ଡା ପାଣିରେ ଧୋଇଦେବେ ଯାହାକି ଆର ଯେଉଁ କଳା ଅଂଶ ଉପର ଅଂଶଟା ସେଇଟା ଫଟାଫଟ ଛାଡ଼ିଯିବ ତ ଏବେ ଆମର କଖାରୁ ଫୁଲ ଭଜା ହେଇଗଲାଣି ଦେଖୁଥିବେ କେତେ କ୍ରିପ୍ସ ହେଇଛି ଆଉ କେତେ ଶୀଘ୍ର ପ୍ରସ୍ତୁତ ହେଇଯାଉଛି ତ ଫଟାଫଟ ପ୍ରସ୍ତୁତ ହୋଇଗଲାଣି କଖାରୁ ଫୁଲ ଭଜା ତା'ପରେ ସେ ବାଇଗଣକୁ ମୁଁ ଭଲ ଭାବେ ଧୋଇ ନେଇଛି ଧୋଇଦେବା ପରେ ଏଇଭଳି କାଟିକି ତା କଳା ଅଂଶ କାଢ଼ି ଚଟଣି ପାଇଁ ରଖିଦେଉଛି ତ ଏବେ କିଛି ପିଆଜ ରସୁଣ କଞ୍ଚାଲଙ୍କା ଏଇଭଳି ସବୁ ଦେଇଦେଉଛି ତ କିଛି ଲୁଣ ଦେଉଛି ତାପରେ କିଛି ତେଲ ଦେଇ ମୁଁ ଆକୁ ଚଟଣିଟା ପ୍ରସ୍ତୁତ କରିନେବି ଫଟାଫଟ ପ୍ରସ୍ତୁତ ହେଇଯିବ ଆମର ବାଇଗଣ ପୋଡ଼ା ଚଟଣିଟା ପଖାଳ ପାଇଁ ବେଷ୍ଟ ଜିନିଷଟା ଯେଉଁଟାକି ଆମେ ସମସ୍ତେ ଖାଇବାକୁ ବହୁତ ଭଲ ପାଉ ତ ପିଲାମାନଙ୍କଠୁ ବଡ଼ ଯାଏଁ ସମସ୍ତେ ଚଟଣି ପ୍ରସ୍ତୁତ ଭଲ ପାଆନ୍ତି ତ ଏବେ ପ୍ରସ୍ତୁତ କରିବା ଆଳୁ ଚଟଣି ମୁଁ ସେଲାଇ ଦୁଇଟି ଆଳୁ ସିଝେଇ ନେଇଛି ତ ସେ ଆକୁ ସେ ସିଝା ଆଳୁକୁ ଚୋପା ଛଡ଼େଇ ଦେଇଛି ତ ଏବେ ମୁଁ ସେ ଚଟଣି ପ୍ରସ୍ତୁତ କରିବା ପାଇଁ ଆଳୁ ଦୁଇଟି ନେଇଯାଉଛି ରସୁଣ ଦେଇ ଦେଉଛି କିଛି ପିଆଜ କଞ୍ଚାଲଙ୍କା লুণ আল কঞ্চা সোৰিষতেল দটনি পখাতে বহুত ভাল লাগে চাহলে বঘাৰিকিৰি প্ৰস্তুত কৰি পাৰিব বঘৰা বি ভাল হ'ব কিন্তু আজি সময় কম থাৰু মই আকৌ এইভাৱে কৰি দিব এই চটনিটা বি পিলা মানে আম ঘৰে পিলা মানে সমস্তে ভাল পাতি তো যো মানে আলু খাওঁ থে আটণী সমস্তৰ প্ৰিয় এইভুত কৰি দিলে আলু চটনি ଫ୍ରେଣ୍ଡସ୍ ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ କମେଣ୍ଟ ସେୟାର୍ ସବସ୍କ୍ରାଇବ୍ କରିବାରୁ କେବେ ବି ଭୁଲିବେନି ଆଉ ନୂଆ ନୂଆ ରେସିପି ନିଶ୍ଚୟ ଦେଖିବାକୁ ପାଇବେ ଆଉ ଆପଣ ବି କେମିତି ପଖାଳ ଥାଳି ପ୍ରସ୍ତୁତ କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ ଏବେ ଆମର ସବୁ ପଖାଳ ସହ ସବୁ ସାମଗ୍ରୀ ପ୍ରସ୍ତୁତ ହୋଇଗଲାଣି ଭଜା ବା ତରକାରୀ ସବୁ ବିଭିନ୍ନ ପ୍ରକାର ପ୍ରସ୍ତୁତ ହୋଇଗଲାଣି ବର୍ତ୍ତମାନ ଆମେ ଥାଳିରେ ବାଢ଼ିବା ବର୍ତ୍ତମାନ ମୁଁ ଦହି ପଖାଳ ଦେଇ ଦେଇଛି ମାଛ ଦେଇ ଦେଉଛି ମାଛ ବେସର ଶାଗ ଭଜା ଆଳୁ ଚଟଣି ବାଇଗଣ ଚଟଣି କଖାରୁ ଫୁଲ ଭଜା ତ ବଡ଼ି ଚୁରା ଏବେ ଦେବା ପରେ ମୁଁ କାକୁଡ଼ି କିଛି କାଟି ଦେଇ କାଟି ନେଇଛି କାକୁଡ଼ି ଆଉ କଞ୍ଚାଲଙ୍କା ଲୁଣ ଦେଇଦେବା କେତେ ସହଜରେ ଶୀଘ୍ର ପ୍ରସ୍ତୁତ ହେଇଗଲା ଆଜି ଆମର ପଖାଳ ଥାଳି ଭଲ ଲାଗିଥିଲେ ନିଶ୍ଚୟ ଫ୍ରେଣ୍ଡସ୍ କେବେ ବି ଭୁଲିବେନି ଲାଇକ୍ କମେଣ୍ଟ ସେୟାର୍ ସବସ୍କ୍ରାଇବ୍ କରିବାକୁ ଆଉ ରହୁଛି ଥ୍ୟାଙ୍କ ୟୁ ନମସ୍କାର ମମତା ନନ୍ଦ